କେତା କରୁ ତା ସାଙ୍ଗରେ ଭଲ ଖେଳେ କାଳିଆ କାଳିଆ ସାଙ୍ଗେ ଖେଳୁଛୁ ନାଇଁ ୟା ସାଙ୍ଗରେ ଭଲ ଖେଳେ ଦେ ମା ଦେ ନାଇଁ ନାଇଁ ଏଇଟା ଠିକ ହବ ଏରା ଆରେ ପିତା ଲାଗିବ ବା ନାଇଁ ଏଇଟା ଠିକ ହଁ ହବ ଛୋଟ ଛୋଟ ରୁହ ଦେଖିଆ ଏଇଠି ଠିକ ହବ କାଳିଆ ଇଆଡା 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 ନାଇଁ ବା କହିବା ହେଲେ ମୁଁ ତାର ଭିଡ଼ିଓ ରେକର୍ଡ଼ିଂ ସୁଟିଂ କର ଅଛି ହଁ ଅଛି ନା ରେକର୍ଡ଼ିଂ ଆରେ ପ୍ଲାଷ୍ଟିକ ଗ୍ଲାସ ନାହିଁ ଅଛି ଗୋଟେ ଅଛି କହିଲା ଆଉ ଗୋଟେ ଅଛି ଧୋଇକି ଚଳେଇଦେବ ଆଉ ତୁ ଅଧା ନେଇଯା ମତେ ଅଧା ନେଇ ସୁଟିଂ କର ତା ଖେଳ ତାଙ୍କ ଖେଳଟା ତା ଖେଳଟା ପୁରା ସୁଟିଂ କର ଦେଖ ପୁରା ବିଲେଇ କୁକୁର କେମିତି ଖେଳ ଖେଳ ହଉଛି ହେଲା ଇଏ ପଡଲା